କିଏ ହେଉଛି ଆମ ଲାଲ ବଜାରରେ ଥିବା ଜୁବଲି ଲାଇବ୍ରେରୀ ଆଉ ଏପଟେ ହେଉଛି ମଦର୍ସ କେକ୍ ଆଉ ଠିକ୍ ସାମ୍ନାରେ ଅଛି ଆମ ମଉସାଙ୍କର ଗୋଟେ ଜଳଖିଆ ଦୋକାନ। ଆଜି ଆମେ ଆସିଥିଲୁ ମଉସାଙ୍କ ଜଳଖିଆ ଦୋକାନକୁ ବାରିପଦା ସ୍ପେଶାଲ ମୁଢ଼ି ଖାଇବା ପାଇଁ। ଏଠି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସବୁ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ମଉସା ଆମର ଆଳୁ ଚପ୍ ଛାଣୁଛନ୍ତି, କେତେ ସବୁ ମସଲା ରେଡ଼ି କରିକି ବି ରଖିଛନ୍ତି ମଉସା, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ପରେ ଗୋଟେ ମଉସା ଆମର ଛାଣି ଚାଲିଛନ୍ତି। ଆଉ ଏପଟେ ବରା ପାଇଁ ପ୍ରିପେୟାର ବି ହେଉଛି, ବିରିକୁ ଭାଇ ରେଡ଼ି କରିକି ରଖୁଛନ୍ତି, ବରା ଛଣା ହେବ। ମଉସା ଆମର କାଢ଼ି ଦେଇଛନ୍ତି ଆଳୁ ଚପ୍ ସବୁ ବର୍ତ୍ତମାନ କଢ଼େଇରୁ, ଗରମ ଗରମ ବାହାରି ଯାଇଛି। ଆମେ ଅର୍ଡ଼ର କରିଥିଲୁ ମୁଢ଼ି। ତ ଏ ମୁଢ଼ି ହେଉଛି ଆମର ବାରିପଦାରେ ଆମମାନଙ୍କ ପାଇଁ ମୁଢ଼ି ଗୋଟେ ଖାଦ୍ୟ ନୁହେଁ ଆଜ୍ଞା, ମୁଢ଼ି ହେଉଛି ଗୋଟେ ଇମୋସନ୍। ମୁଢ଼ି ବିନା ଆମ ଜୀବନଟା ପୁରା ଅଧୁରା। ଏଇ ଦେଖନ୍ତୁ ବର୍ତ୍ତମାନ ଭାଇ ଆମର ଗୋଟେ ବଡ଼ ତସଲାରେ ମୁଢ଼ି ଆଳୁଚପ୍ ଆଉ ଆଳୁଦମକୁ ଗଳେଇବା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଗଳେଇ ଗଳେଇ ଏଠି ଯେଉଁ ରଖା ହେଇଛି ଆମର ଶାଳପତ୍ର ଠୁଙ୍ଗା କରିକି, ସେଥିରେ ତାକୁ ସିଏ ଦେବେ। ଏଇ ବାଇଗଣୀ ଗୋଟେ ରଖିଦେଲେ ବର୍ତ୍ତମାନ ଭାଇ ଆମର, ପିଆଜ ଟିକେ ପଡ଼ିଲା, ଆଉ ତାପରେ ସେଉ ଟିକେ ପଡ଼ିଲା, ଆଉ ଟମାଟୋ ସସ୍ ଟିକେ ପଡ଼ିଲା, ଆଉ ଚାମଚ ଗୋଟେ ଭାଇ ରଖିଲେ। ହଁ, ଚାମଚ ଦେଲେ, ଚାମଚଟା ପଡ଼ିଗଲା, ପୁଣି ରଖିଲେ, ପୁଣି ପଡ଼ିଗଲା, ପୁଣି ଭାଇ ନୂଆ ଚାମଚ ଗୋଟେ ଦେଇକି ବଢ଼େଇ ଦେଲେ। ଇଏ ହେଉଛି ସେକେଣ୍ଡ ମୁଢ଼ି ରେଡ଼ି ହେଲା। ଆଉ ଆକୁ ବି ସେମିତି ଭାଇ ସବୁ ଆଉଥରେ ଜିନିଷ ପକାଇକି ଦେଲେ ଆଉ ଜଣକୁ। ତ ମୁଢ଼ି ହେଉଛି ଆଜ୍ଞା, ଯଦି ମୋତେ ଆପଣମାନେ ପଚାରିବେ ଯେ ମୁଢ଼ି କେତେ ଥର ଖାଇକି ରହିପାରିବି, ମୋତେ ଦିନରେ 3 ଥର ମୁଢ଼ି ଦେଲେ ବି ମୁଁ 3 ଥର ଯାକ ଖାଇକି ରହିଯିବି। ମୁଢ଼ି ହେଉଛି ମୋ ଫେଭରେଟ୍। ଆଉ ଆମ ବାରିପଦାରେ ସମସ୍ତଙ୍କର ଫେଭରେଟ୍ ହେଉଛି ମୁଢ଼ି। ଇଏ ଖାଲି ବାରିପଦା ନୁହେଁ ଆଜ୍ଞା, ଇଏ ବାରିପଦା ୱାର୍ଲଡ଼ ଫେମସ୍। ମାନେ ବିଶ୍ୱରେ ମୁଢ଼ି କହିଲେ ବାରିପଦାର ନାଁ ଜଣାଶୁଣା। ତେବେ ଆପଣମାନେ କେତେଥର ମୁଢ଼ି ଖାଆନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ଭାଇ ଏଇଟା ମୋ ମୁଢ଼ିଟା ରେଡ଼ି କରୁଛନ୍ତି। ଆଉ ଏଠି ଆପଣମାନେ ଦେଖିଥିବେ କେତେ ସବୁ ଠୁଙ୍ଗା ରେଡ଼ି କରିକି ରଖାହେଇଛି, ଶାଳପତ୍ରର ଖଲିକୁ ମଡ଼ିକି ତାକୁ ଠୁଙ୍ଗା କରି ରଖାହେଇଛି।